ପିଲାମାନେ ପ୍ରଥମେ ଭିଡିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଟିକି ଫୁଲର ବାସର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ପ୍ରଥମେ ବହି କାଢ଼ ଆଉ ସବୁ ବହିର ଅଭ୍ୟାସ କାର୍ଯ୍ୟ କାଢ଼ିକି ପ୍ରଶ୍ନ ଗୁଡ଼ାକ ଭଲ ଭାବେ ଲକ୍ଷ୍ୟ କର, ତାପରେ ମୁଁ ଉତ୍ତର କହୁଛି। 1 ନମ୍ବର କର ଉତ୍ତର, ଫୁଲ ସହିତ ପବନ, ଭଅଁର ଏବଂ ମହୁମାଛି ଦେଖା ହେଲା। ଖର ଉତ୍ତର, ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟିଏ ମନର କଥା କହିଲା। ଗୋର ଉତ୍ତର, ଭଗବାନଙ୍କ ମନ ଜାଣି କାମ କଲେ ଭଗବାନ କାମଟିକୁ ଭଲ ପାଆନ୍ତି। ମୁଁର ଉତ୍ତର ହେବ, ଫୁଲ ତା ଭିତରେ ଥିବା ବାସନାକୁ ଭିତରିବା ପାଇଁ ଚାହୁଁଛି। ତାପରେ 2 ନମ୍ବରଟା ପଦ୍ୟ ରୂପ ଓ ଗଦ୍ୟ ରୂପରେ ପ୍ରକାଶ କରିବା। ଯତ୍ନର ଯତ୍ନ, କରମର କର୍ମ, ଭକ୍ତି ଭକ୍ତି, ଧର୍ମର ଧର୍ମ, ପରାଣର ପ୍ରାଣ, କରତାର କର୍ତ୍ତା। 3 ନମ୍ବର ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରେ ଲେଖିବା। ମିଳନର ବିପରୀତ କ'ଣ? ବିଚ୍ଛେଦ। ଆଦରର ବିପରୀତ ଅନାଦର, ଭିତରର ବିପରୀତ ବାହାର, ସେଭଳିଆ ସାନର ବଡ଼, ସରଳର ଜଟିଳ, ଦିନର ରାତି, ଯତ୍ନର ଅଯତ୍ନ। ତାପରେ 4 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖ ଭଲ ଭାବର। ତଳ କୋଠରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ସେଥିରୁ କେଉଁ ଶବ୍ଦ ଗୁଡ଼ିକ ପଠିତ କବିତାରେ ଅଛି ବାଛିବ। ଫୁଲ ଗୋଟେ ଆମେ ଗଢ଼ିଲେ, ଫୁଲ ଶବ୍ଦଟା କବିତାରେ ଅଛି, କରୁଣା ଏଟା ବି ଅଛି, ବାସନା ଏଟା ବି କବିତାରେ ଅଛି, ଆହୁରି କେତେ ଶବ୍ଦ ସବୁ ହେଇପାରିବ, ନିଜେ ତିଆରି କରିବ ଆଉ କବିତାରେ ଅଛି କି ନାହିଁ ଦେଖିବ। 5 ନମ୍ବର, 5 ନମ୍ବର ଉତ୍ତର କ'ଣ ହେବ? ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ 2ଟା ଲେଖା ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଲି ହୋଇଥିବ, ଯେପରି ତାଳି ଆଉ ଆଳି, ତାଳି ଆଳି 2ଟା ଲି ଅଛି, ସେହିପରି କାଳିମାଳି, ଗଳିମଳି, ଆହୁରି ସେଇଭଳିଆ କେତେ ଶବ୍ଦ ହୋଇପାରିବ, ନିଜେ ତିଆରି କରିକି ଶବ୍ଦ ଗୁଡ଼ାକ ସବୁ ଲେଖିବ। ତାପରେ 6 ନମ୍ବର, 6 ନମ୍ବର ଉତ୍ତର ପ୍ରଶ୍ନ ଦେଖ, ତାପରେ ଉତ୍ତର ମୁଁ କହୁଛି। ଯେଉଁ ପଦରେ ବାସନା ଭିତରିବା ପାଇଁ କଥା କୁହାଯାଇଛି ସେ ପଦଟା କ'ଣ? ସେହି ବାସନାକୁ ଭିତରିବା ପାଇଁ ଦିଅ ମୋ ମନର ବଳ, ତୋଷି ଜନମନ ହୋଇବି ମୁଁ ଅନ୍ୟ, ଜିଇଁଥିବି ଯେତେ କାଳ। 7 ନମ୍ବରର ଉତ୍ତର ସେହିଭଳିଆ ହେବ, ଟିକି ଫୁଲଟି ନିଜର ମନର କଥା ଭଅଁର ଏବଂ ମହୁମାଛି କହିଲା, ଏଇଟା ଉତ୍ତର ହେବ। ତାପରେ ଖର ଉତ୍ତର ହେବ, ଫୁଲଟି ଜିଇଁଥିବା ଯାଏଁ ତାର ବାସନା ବିତରଣ କରି ଲୋକଙ୍କ ମନକୁ ତୋଷିବା ପାଇଁ ଚାହେଁ। ଗର ଉତ୍ତର ହେବ, କେତେ ଆଦରରେ ଆଣିଲେ ଏଠାକୁ ମୋଟେ, ଏହା ଟିକି ଫୁଲଟି ଭଗବାନଙ୍କୁ କହିଛି। ତାପରେ ଆମେ 8 ନମ୍ବରକୁ ଯିବା, 8 ନମ୍ବର କ'ଣ ଦେଇଛି ପ୍ରଶ୍ନ? ଯଦି ତୁମେ ଫୁଲ ହୋଇଥାନ୍ତ ତେବେ କ'ଣ କରିଥାନ୍ତ? ନିଜେ ପଚାର, ତୁମକୁ ଫୁଲ ହେଇଥିଲେ କ'ଣ କରିଥାନ୍ତ? ମୁଁ ହେଇ ଉତ୍ତରଟା କହୁଛି, ଯଦି ମୁଁ ଫୁଲ ହୋଇଥାନ୍ତି ତେବେ ମୋର ବାସନା ବିତରଣ କରି ଲୋକଙ୍କ ମନ ତୋଷିଥାନ୍ତି। ତାହାପରେ ଲେଖିବ, ଲୋକେ ମୋତେ କେତେ ଭଲ ପାଇଥାନ୍ତେ, ମୁଁ ଭଗବାନଙ୍କ ପୂଜାରେ ଲାଗିଥାନ୍ତି, ଘର ସଜାରେ ଲାଗି ସୌନ୍ଦର୍ଯ୍ୟକୁ ବଢ଼େଇଥାନ୍ତି, ଲୋକଙ୍କୁ ଆକର୍ଷିତ କରି ସେମାନଙ୍କ ମନକୁ ଆନନ୍ଦିତ କରିଥାନ୍ତି। ଆମର ଏଇ ପ୍ରଶ୍ନ ଉତ୍ତର ସରିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମ ଚ୍ୟାନେଲକୁ ଲାଇକ୍ କର, ଶେୟାର କର, ସବସ୍କ୍ରାଇବ୍ କର, ଆଉ ନିଶ୍ଚୟ କମେଣ୍ଟ ଦିଅ। କମେଣ୍ଟ ମାଧ୍ୟମରେ ନିଜର ଡାଉଟ୍ କ୍ଲିୟର କର, ଖାଲି ଭିଡ଼ିଓକୁ ଦେଖିକି ରହିଗଲେ ହେବନି।